कुछ आगे अच्छा इंसान बने। और ये गोटे मिनिट गोपीनाथपुर टी ब्रिज आमर सरपंच जॉन बाबू फरमाइश कर महाप्रभु उद्देश्य गोटे सुंदर भजन तो आगरे किछि धूप प्लीज। जी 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 तो बहुत सारा
प्यार करते रहिए हम यात्रा कलाकारों को। और गाने की तरफ जानेंगे। ମୁଁ ଆସୁଛି ଯୋଉ ଘରେ ମୋ ଦେବତା ସମାନ ନନା ଦେବେ ପ୍ରତିମା ଭଳି କାହାକୁ ମାଡ଼ ମରାଗଲା ସେମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦିଆଗଲା ଏମିତିକି ମୋ ଉପରକୁ ବି ହାତ ଉଠାଗଲା ସେ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି ଯଦି ପାରିବ ତମେ ମତେ ଭୁଲିଯିବ ଆଜି ଯଦି ତମେ ଏଠୁ ଏକା ଚାଲିଯାଅ ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଅ ନା ମୁଁ ବୁଝିବାକୁ ଚେଷ୍ଟା କର ମୁଁ ସବୁ ବୁଝିଛି ଆରେ ଏ ବୁଝିଛି ଯେ ତମେ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ୍ କରିବାକୁ ଚାହେଁ ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହେଁନି ଚାଲ ଶପଥ ମତେ ଏଠୁ ନେଇ ଚାଲ ତା ନହେଲେ ମାକୁ ହତ୍ୟା କରିବି ତୁ କଣ କହିଲୁ କଣ କହିଲୁ ମତେ କରିଦବୁ ହଁ ମାକୁ ହତ୍ୟା କରିବି ଭିକାରୀ ପାଇଁ ଆପଣ ବି କୋଉ ଟାଟା ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ ଡାଡି ଆପଣ ବି ଇତିହାସ ବି ସେଇଆ କରେ ଯାହା ଆପଣ ସମ୍ପଦକୁ କହୁଛନ୍ତି ତୁ କଥା କହିବାର ସୀମା ଟପି ଯାଉଛୁ ଆପଣ ଅନେକ ଥର କହିଛନ୍ତି ଆପଣଙ୍କ ବାପା ଯାଜପୁରର କୁସୁମ ଗଡ଼ିଆ ପାଖରେ ସାଇକେଲରେ ଧରି 12 ମଜା ବିକୁଥିଲେ 12 ମଜା ଆଉ ବଡ଼ ବଡ଼ ଚିତ୍କାର କରି କହୁଥିଲେ 12 ମଜା ଖାଅ 12 ମଜା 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 ଯିଏ ଖାଇବ 12 ମଜା ତାକୁ ଲାଗିବ ଭାରି ମଜା ଯିଏ ଖାଇବ 12 ମଜା ତାକୁ ଲାଗିବ ଭାରି ମଜା ଆସିବ ରଜା ହୋଇବ ମଜା ମନେ ପଡ଼ିଯିବ ଆୟ ଅଜା 12 ମଜା ଖାଅ 12 ମଜା 12 ମଜା ଖାଅ 12 ମଜା 12 ମଜା ବିକ୍ରି କରୁଥିବା ମଣିଷ ହଠାତ୍ ପୁଳାଇ ଗୁପ୍ତଧନ ପାଇଲେ ଆଉ ସେଇ ଗୁପ୍ତଧନକୁ ପାଇଲା ପରେ ଆପଣ ଆପଣଙ୍କ ବାପା ବିଜନେସରେ ଲଗେଇ କୋଟିପତି ହେଲେ କାହିଁ ନଥିଲେ ଆଜି ବି ଆପଣ ଆପଣଙ୍କ ବାପାଙ୍କ ପରେ ସେଇ ଜାଗାରେ 12 ମଜା ବିକ୍ରି କରିଥାନ୍ତେ 12 ମଜା ଆପଣ ମୋ ଉପରକୁ ହାତ ଉଠେଇ ପାରିଲେ ଠିକ ଅଛି ତାହେଲେ ଶୁଣି ରଖନ୍ତୁ ଆପଣ ସମ୍ପଦଙ୍କ ବାପା ବୋଉ ଏଇ ଘରେ ବନ୍ଧୁ ବାଣ୍ଟିବାର ସ୍ୱପ୍ନ ଦେଖିନଥିଲେ ସମ୍ପଦ ମତେ ନେଇ ସ୍ୱପ୍ନ ଦେଖିନଥିଲେ ତାଙ୍କୁ ସ୍ୱପ୍ନ ଦେଖେଇଥିଲି ମୁଁ ସମ୍ପଦ ମତେ ଭଲ ପାଉନଥିଲେ ତାଙ୍କୁ ଭଲ ପାଉଥିଲି ମୁଁ ଆଉ ତାଙ୍କୁ ମ୍ୟାରେଜ୍ କରିବି ମୁଁ ଚାଲ ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହେଁନି ଆସ କହୁଛି ଆସ କହୁଛି ଠିକ ଅଛି ଗୁଳି ଜୀବନ୍ତୁ ଟିଗର ଆପଣଙ୍କ ବନ୍ଧୁକର 6ଟା ଯାକ ଗୁଳି ଦାଏ ଦାଏ କରି ରାତି ଦିଅନ୍ତୁ ମୋ ଛାତି ଉପରେ ହେଲେ ମନେ ରଖନ୍ତୁ ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର ଖାଲି ଏ ଜନ୍ମ ପାଇଁ ନୁହଁ ଜନ୍ମ ଜନ୍ମାନ୍ତର ପାଇଁ ସେ ମୋ ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ ଆଉ ଯୋଉମାନେ ବିରାଟ ବଙ୍ଗଳ ଭିତରେ ଚିତ୍କାର କରି କହିବେ I love you ସୀତା I love you ସୀତା I love you ସୀତା Jadi tu mama, tali tu memang
ए घर को फेरिबा पाई चेष्टा करी एमिति के तो डालिटा मरी गले बच्चे ସେମିତି କୁହନି ତମେ ବୁଝ ନା କାହିଁକି ଶପଥ ତୁ ଭଲ ପିଲା ଡାର୍ଲିଂ ତମେ ମତେ ଥରେ କହିଥିଲ ନା ସିତୁ ତୁ ଯଦି କେବେ ଆକାଶର ଜନ୍ମ ମାଗିବ ମୁଁ ନିଶ୍ଚୟ ଆଣିଦେବି ମୁଁ ଆକାଶର ଜନ୍ମ ମାଗୁନି ଡାର୍ଲିଂ ମୁଁ ମାଗୁଛି ମୋ ମନକୁ ବୁଝିଥିବା ମଣିଷକୁ ଦୟାକର ମତେ ପୂରଣ କରିଦିଅ ତମ ଝିଅର ଇଚ୍ଛାକୁ ମୋ ଫେରେଇ ନିଅନି ଡାର୍ଲିଂ ମୁଁ ତମ ସେଇ କେଲି ଝିଅ ସିତୁ ଯିଏ ହସିଲେ ତମେ ହସୁଥିଲ ଯାହା ଆଖିର ଲୁହ ଦେଖିଲେ ତମ ଆଖି ଲୁହରେ ତକିଆ ଓଦା କରି ଦଉଥିଲ ଦୟା କର ମତେ ଏ ମା ଝିଅଟା ଝିଅଟାକୁ ଦୟା କର एकदम चुप से मां शब्द को तो बाकी से मां शब्द को तो बाकी तू उच्चारण आज जदि सीए बची था ताले सीए भी कही था तू ता पापर बचा दुनिया प्रत्येक बापा माँ माने गोटे पाई खुशी होती सीना भाग्य थिले झील समस्ते कहती कन्यादान महापुण्य तू मते कन्यादान वंचित कलुनी जे गोटे पापर महासमुद्र भीतर को तू मते पथे आज तो भाभी ने झील सुख मो भाग्य तू भाग्य
ଚାଲିଗଲା ସେ ମରିଯିବ ବୋଉ ଆଗରେ ଠିଆ ହେଇଥିବା ଓଡ଼ିଶା ନମ୍ବର 1 ବିଲିଆ ଶିବା ପଣ୍ଡାର କଳାକାର ପଡ଼ିଆକୁ ୟା ବୋପା ହତ୍ୟା କରି ତମେ ମଣିଷ ନା ପଥର? ମୋ ମଣିଷ ପଡ଼ିଆ ଦେଖିଛୁ ବେଶୀ ଗପିବୁ ତ ପଥୁରିଆ ପିଠା ଖାଇବୁ ଚାଲ ମୋ କଥା ଟିକେ ଶୁଣ ନା ମୁଁ ବି ମୋ କଥା ଶୁଣ ଏଇ ବଡ଼ ଲୋକର ଝିଅଟା ଯଦି ତୋ ପାଇଁ ବଡ଼ ଭୁଲିଯିବୁ ତୋ ନନା ବୋଉକୁ ନିଷ୍ପତ୍ତି ତୋ ହାତରେ ମୋ କଥା ନ ମାନିଲେ ଦାଣ୍ଡ ଦୁଆର ଦେଇ ଯିବୁ ଯେ ଆଉ ଅଯୋଧ୍ୟାକୁ ମନ ନ କର ଭାବିଲେ ଇଏ ବୋଧେ ଆମ ଭାଗ୍ୟରେ ନଥିଲା
ଯିବା ମେଡ଼ିକାଲ ମୁଁ ଅନ ସୁଦ୍ଧା ଶୋଇପଡ଼ି ଡାକିଦେବ 4:40ରେ ଏଇ କଥା ଗେଟକୁ ଆଉଛି ହେଲା ତମେ 4:40 ମୁଁ ଡାକିବ 4:40 ଶଙ୍ଖା ସିନ୍ଦୁରର ଅହଙ୍କାର ଦେଖେଇ ତୋ ସ୍ୱାମୀକି ମାରିଦବୁ ନା ମୋ କଥା ମାନି ବିଧବା ହେଇଯିବୁ। ନା ତୁ ତ ସତୀ ପଡ଼ିଆ ଉପରେ ଭରସାର ସାବିତ୍ରୀ ଯଦି ତାଙ୍କ ମଲା ସ୍ୱାମୀକୁ ଯମକ ପାଖରୁ ଫେରେଇ ଆଣିପାରିଲେ ତାହେଲେ ତୁ କାହିଁକି ପାରିବୁନି? ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ର ବିହରେ ଛଟପଟ। ପୁରାଣ ବିଚରା ଆଉଟଡେଟେଡ ଶବ୍ଦର ପାହାଡ଼ ଖାଇ ନହୁଲୁ ଆଣ ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କି ସତ୍ୟବାନଙ୍କୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପଡ଼ିଆକୁ ଭରସା କରି ମୁଁ ହାରିଗଲି। ତାପରେ ତୁ ନନାଙ୍କ କଥା ମାନି ମୁଁ ବିଧବା ହେବି। କହନ୍ତୁ ନନା କିଏ ଓହ୍ଲେଇ ଦେବ ମୋ ବେକରେ ଲମ୍ବିଥିବା ମଙ୍ଗଳସୂତ୍ରକୁ? ମହାପାପର ସମୁଦ୍ରରେ ବୁଡ଼ି ମରିବାକୁ ମୁଁ ପସନ୍ଦ କରିବି। ରୁହନ୍ତୁ ନନା ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି ହାତରେ ଶଙ୍ଖା ଅଛି ବେକରେ ମଙ୍ଗଳସୂତ୍ର ଅଛି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନବେଦୀର ସ୍ୱୟଂ ଜଗନ୍ନାଥ ଠାକୁର। ଠିକ୍ ସେଇ ଦେହରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ଓ ଜଗନ୍ନାଥ ଜଣେ ସଧବା ମତାର ସିନ୍ଦୁର ବୁଝିବେ ହାତର ଶଙ୍ଖା ଭାଙ୍ଗି ଦେଇ ବେକର ମଙ୍ଗଳସୂତ୍ର ଓହ୍ଲାଇ ଦେଇ ପାପ କରିବେ। ଏକଥା ମୁଁ ବୋହୂ ହେଇ ସହିବେ କେମିତି? ସବୁ ପାପ ପଛେ ମୋର ହଉ ମତେ ପଛେ ନର୍କରେ ଜାଗା ମିଳୁ ଆପଣଙ୍କ ପୁଅ ପାଇଁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଉ କୌଣସି ଉପାୟ ନ ପାଇ ମୁଁ ବୁଝି ଦଉଛି ମୋ ମୁଖରୁ ସିନ୍ଦୁର। ହାତ ଦେଖନ୍ତୁ ନନା ନିଅନ୍ତୁ ମୋ ମଙ୍ଗଳସୂତ୍ର। oh
तो